अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। मोर अन्य मानक पर बही पढ़ी सोबार अभ्यास नहीं। गोटे गृहिणी मोर हजार काम मु शीघ्र सोइले मते पुणी सकाळ उठिबा को पड़िबो। ଏ ପବିତ୍ର ମଙ୍ଗଳସୂତ୍ରକୁ ମୋ ସ୍ୱାମୀ ତାଙ୍କ ନିଜ ହାତରେ ମୋତେ ପିନ୍ଧେଇ ଦେଇଥିଲେ। ଶୁଣନ୍ତୁ, ଗୁଡ୍ ନାଇଟ। ଆରେ, ମୁଁ କ'ଣ ଆଇ ଲଭ୍ ୟୁ କହିଲି ନା କ'ଣ? ମୁଁ ତ ଖାଲି ଗୁଡ୍ ନାଇଟ୍ କହିଲି। ଆପଣ ବି ଯଦି ଗୁଡ୍ ନାଇଟ୍ କହିଦେଇଥାନ୍ତେ ତାହେଲେ କଥା ସେଇଠି ସରିଯାଇଥାନ୍ତା। ଏଥିରେ ରାଗିବାର କ'ଣ ଅଛି? ତୁମର ପ୍ରୋବ୍ଲେମ୍ କ'ଣ? ସବୁବେଳେ ମୋତେ ଇରିଟେଟ୍ କ'ଣ ପାଇଁ କରୁଛ? ଶୁଣ, କେବଳ ମାଙ୍କ ମୁହଁକୁ ଚାହିଁ ମୁଁ ଏପର୍ଯ୍ୟନ୍ତ ଚୁପ୍ ଅଛି, ନହେଲେ ହାର୍ଟ ହୃଦୟ ଆପଣଙ୍କ ହୃଦୟ ଆପଣ ଖାଲି ମୋତେ ଥରେ ଆଇ ଲଭ୍ ୟୁ କହିଦେଲେ ନା ମୁଁ ପୁରା ଖୁସି ହେଇଯିବି। ୟୁ ନୋ ହ୍ୱାଟ୍, ୟୁ ଆର୍ ଦ ମୋଷ୍ଟ ଇରିଟେଟିଂ ପର୍ସନ୍ ଇନ୍ ଦ ୱାର୍ଲ୍ଡ। ହେଇଟି ଶୁଣନ୍ତୁ, ଆପଣଙ୍କୁ ଯଦି ସେଠି ଜାଗା ହଉନି ତାହେଲେ ଆପଣ ତଳେ ଆସି ମୋ ପାଖରେ ଶୋଇପାରିବେ। ମୁଁ କିଛି ବି କରିନି ଯେ ମୋ ଜୀବନରେ ସେମିତି ଭୁଲ କେବେ ବି କରିପାରିବିନି ଯେ ମୁଁ କିଛି ଭୁଲ କରିନି ଯେ ମୁଁ କିଛି ଭୁଲ କରିନି କିଛି ଭୁଲ କରିନି। Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।